ଓଡ଼ିଆ ଫୁଡ଼୍ଟାକୁ ଆପଣ ଦେଖନ୍ତୁ, ମୁଁ ପ୍ରାୟ 30-35 ବର୍ଷ କାଳ ବାହାରେ ଓଡ଼ିଶା ବାହାରେ ରହିଲି, ମୁଁ ଦେଖିଲି ଓଡ଼ିଶାକୁ କେହି ଚିହ୍ନୁନାହାନ୍ତି, ଓଡ଼ିଶାର ଖାଇବାକୁ କେହି ଚିହ୍ନୁନାହାନ୍ତି। ହଁ, ଓଡ଼ିଆ ସେମାନେ ଖାଲି ପଖାଳ ଖାଆନ୍ତି। ହଁ, ଓଡ଼ିଶାର ଗୋଟେ ଅଛି ଛେନାପୋଡ଼ା, ଛେନାପୋଡ଼ା ବହୁତ ଦୂରକୁ ଆସିଲା, ରସଗୋଲା ବି ଲୋକମାନେ ଭାବନ୍ତି ଏଇଟା ବଙ୍ଗାଳୀର ରୋଷେଇ। ଆଉ ଆମର ବେସରକୁ କେହି ଚିହ୍ନୁନଥିଲେ, ଯେଉଁଟାକି ଅବିନାଶ ନାୟକ ନେଇକି ଆସିଲା। ବେସର କହିଲେ ସେମାନେ ଚିହ୍ନନ୍ତି, ଏଇଟା ବେଙ୍ଗଲୀ ରେସିପି, ଦ୍ୟାଟ୍ ଇଜ୍ ସୋର୍ସେ, ଆଲୁ ସୋର୍ସେ। କିନ୍ତୁ ସେଇଟା ହେଉଛି ମାନେ ଓଡ଼ିଶାର ବେସର, ସେଇଟା କେହି ଜାଣନ୍ତିନି। ତ ସେଇଟାକୁ ମୋତେ ବହୁତ ଖରାପ ଲାଗିଲା, ମୁଁ ଓଡ଼ିଶାର ଫୁଡ଼୍ଟାକୁ ଲୋକ ଜାଣନ୍ତୁ। ତା'ପରେ ମୁଁ ବହୁତ ବାହାରକୁ ଯାଇଛି, ଫରେନ୍ ଯାଇଛି, ସେଠି ମୁଁ ଦେଖିଛି ମାନେ ଆମର ପଞ୍ଜାବର ଚିକେନ୍ ଟିକା ଅଛି, ସାଉଥର ଦୋସା ଅଛି, ବଟ୍ ଓଡ଼ିଶାର ଛେନାପୋଡ଼ ରସଗୋଲା କାହିଁକି ନାହିଁ, ଓଡ଼ିଶାର ଛେନା ଦାଡ଼ିଆ କାହିଁକି ନାହିଁ। ତା'ପରେ ଆମର ଓଡ଼ିଶା କୁଇଜିନ୍ ଇଜ୍ ଏ ଭାଷ୍ଟ କୁଇଜିନ୍, ଆଣ୍ଡ ଆପାର୍ଟ ଫ୍ରମ୍ ଦ୍ୟାଟ୍ ପିପୁଲ୍ ଶୁଡ଼୍ ନୋ ଆୱାର କୁଇଜିନ୍। ସେଥିପାଇଁ ଆମର ଓଡ଼ିଶା ଗୋଟେ ଓଡ଼ିଆ ଗୋଟେ ଫୁଡ଼୍ ବ୍ଲଗର୍ସ ଅଛି, ଯେଉଁଟା ହେଉଛି ଯେଉଁଟାକି ଆମେ ଓଡ଼ିଶା ଆଭା ପେଷ୍ଟ ଆମେ ଷ୍ଟାର୍ଟ କରିଛୁ। ଆଉ ଆମର ସେଇ ଯେଉଁ ଏ ସବୁ ଜିନିଷର ଆମର ଯିଏ ହେଡ଼୍, ଯିଏ ଆକ୍ଚୁଆଲି ସବୁ ଜିନିଷ ଆମର ଷ୍ଟାର୍ଟ କରିଛି, ସିଏ ହେଉଛି ଡକ୍ଟର ଉପାସନା ମହାନ୍ତି। ତା ପାଇଁକି ସିଏ ସମସ୍ତଙ୍କୁ ଏକାଠି କରିକି ମାନେ ଓଡ଼ିଆ ଫୁଡ଼୍ଟାକୁ ଆମେ ଏବେ ଇଣ୍ଟରନ୍ୟାସନାଲି ଆମେ ଏଇଟା ପ୍ରମୋଟ୍ କରିବାକୁ ଚାହୁଁଛୁ। ଆମର ଇନଷ୍ଟାଗ୍ରାମ ଥ୍ରୁରେ ଆମେ ବହୁତ ସାରା କୋଲାବୋରେସନ୍ କରୁ, ରଜ କୋଲାବୋରେସନ୍, ରଥଯାତ୍ରା କୋଲାବୋରେସନ୍, ଆମର ଟେମ୍ପଲ୍ ଡେଲିକାସି, ଆମର 56 ଭୋଗ, ତା ଉପରେ ଲୋକ ଜାଣୁଛନ୍ତି। ଆଉ ତା ଛଡ଼ା ଆମର ୟୁଥ୍, ଯେଉଁ ପିଲାମାନେ ଆମର ନେକ୍ସଟ ଜେନେରେସନ୍, ସେମାନେ ଓଡ଼ିଆ ଫୁଡ଼୍କୁ ଜାଣୁନାହାନ୍ତି, ସେମାନେ ପିଜା ବର୍ଗର ଚାଉମିନ୍ରେ ରହିଯାଉଛନ୍ତି। ସେଥିପାଇଁ ଆମେ ମିଲେଟ୍ ଉପରେ ବି କାମ କରୁଛୁ, ନେଇଛନ୍ତି। ଆମର ଆଜି ଏଇ ଇଭେଣ୍ଟରେ ଅଲମୋଷ୍ଟ 15-20 ଜଣ ସବୁ ବ୍ଲଗର୍, ଓଡ଼ିଆ ଫୁଡ଼୍ ବ୍ଲଗର୍ ଅଛନ୍ତି। ସେମାନେ ନିଜ ହାତରେ ତିଆରି କରିକି ପିଠା ପଣା, କି ଆପଣ ଦେଖିବେ ତରକାରୀ ହେଉ କି ଯେକୌଣସି ମିଠା ଆଇଟମ୍ ହେଉ, ସବୁ ନିଜେ ହିଁ ବନେଇକି ଆଣିଛନ୍ତି। ଯେମିତି ଆମର ମହଲ୍ପ ହେଉ, କି ଆମର ଛେନାତାଳିଆ ହେଉ, କ୍ଷୀର ଗଜା ହେଉ, ନିମିକି ହେଉ, ଆଉ ତାପରେ ଚାଉଳ କ୍ଷୀରି ହେଉ, ପୋଡ଼ ପିଠା ହେଉ, କି ଆମର ଜିଲେପି ହେଉ, ଏହିସବୁ ପ୍ରକାର, ତାପରେ ଚାଉଳ ବରା, ଏମିତି ସବୁ ପ୍ରକାର ଆମ ଓଡ଼ିଆ ଖାଦ୍ୟକୁ ଏଠି ଆମେ ପରିବେଷଣ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଭୁଲି ଯାଇଥିବା, ହଜି ଯାଇଥିବା ଓଡ଼ିଆ ଖାଦ୍ୟକୁ ଲୋକଲୋଚନକୁ ଆଣିବା ପାଇଁ, ଆଗ ପିଢ଼ିକୁ କହିବା ପାଇଁ, ତାଙ୍କୁ ଜଣାଇବା ପାଇଁ କି ଆମ ଓଡ଼ିଶାରେ କେତେ କ'ଣ, କେତେ ଭେରାଇଟିର ଖାଦ୍ୟ ଅଛି ଯାହାକି ହଜି ଯାଉଛି, ସେଇ ଜିନିଷକୁ ମେନ୍ ଫୋକସ୍ ଆମେ କରିଛୁ। ଆଉ ଏଥିରେ ମାନେ ଖାଲି ଆମ ଆଗ ପିଢ଼ି ନୁହେଁ, ମାନେ ଆପଣ କହିବା ଖାଲି ଓଡ଼ିଶାବାସୀ ହିଁ ଜାଣନ୍ତୁ ସେତିକି ନୁହେଁ, ଓଡ଼ିଶା ବାହାରକୁ ଯାଉ, ଏ କଥାଟା ଦରକାର ପଡ଼ିଲେ ୱାର୍ଲଡ ୱାଇଡ଼୍ ବି ଯାଉ, କି ଆମର କେତେ ଭେରାଇଟିଜ୍ କୁଜିନ୍ ଅଛି, ଯେଉଁଟାକି ସମସ୍ତେ ଜାଣିବା ବି ଦରକାର। ଦେଖନ୍ତୁ, ଆମେମାନେ ତ ସାଧାରଣତଃ କାହାର ୟୁଟ୍ୟୁବ୍ରେ, ଇନଷ୍ଟାରେ, ଫେସବୁକ୍ରେ, ଯିଏ ଯାହାର ନିଜର ସବୁ ମାନେ ଭିଡ଼ିଓ ବନେଇକି ହଉ କି ଫଟୋ ମାଧ୍ୟମରେ ହଉ, ଆମେ ସବୁ ଇଏ କରୁଥିଲୁ। ତ ଆମେ ତା'ପରେ ଗୋଟେ ଗ୍ରୁପ୍ ବନେଇଲୁ, ଧୀରେ ଧୀରେ ଗୋଟେ ଗ୍ରୁପ୍ ବନେଇଲା ପରେ ଆମେ ସେ କିଛି କୋଲାବୋରେସନ୍ ଟାଇପ୍ର କଲୁ। କୋଲାବୋରେସନ୍ କଲା ପରେ ଆମେମାନେ ଭାବିଲୁ ଯେ ଆମେ ଏଇଟା ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଏମିତି ଇଭେଣ୍ଟ ଟାଇପ୍ର କରିବା। ତ ସେଥିପାଇଁ ଆଜି ଆମେ ଭାବିଲୁ ଉତ୍କଳ ଦିବସ ହିଁ ଗୋଟେ ମାନେ ପ୍ରକୃଷ୍ଟ ସମୟ ହେବ ଏଟାକୁ ମାନେ ଫାଉଣ୍ଡେସନ୍ ଡେ ହିସାବରେ ମାନେ କରିବା ପାଇଁ, ତେଣୁ ଆଜି ଆମେ ଏଟାକୁ 15-16 ଜଣ ମିଶିକି ଆମେ ଏଇଟା କଲୁ। ଏଠି 40 ତା'ପରେ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ହେବ, ଗୀତ ଅଛି, ଭଜନ ଅଛି, ଆଉ ଖାଦ୍ୟ ତ ପରସା ହେଇଛି। ଆଉ ମୋର ଫୁଡ଼୍ ଗୋଟେ ପ୍ୟାସନ୍, ତ ଯେତେବେଳେ ମୁଁ ଇନଷ୍ଟାରେ ବ୍ଲଗିଂ କରେ ତ ଆମର ବହୁତ ସବୁ ଓଡ଼ିଆ ବ୍ଲଗର୍ସ ମାନେ ଅଛନ୍ତି। ତ ମୋର ପ୍ରଥମ ପ୍ରୟାସ ହେଲା କି ଆମେ ଓଡ଼ିଆ ବ୍ଲଗର୍ସ କାହିଁକି ଅଲଗା ଅଲଗା ହେଇକି ବ୍ଲଗିଂ କରିବା, ତ ଆମେ ଫାର୍ଷ୍ଟ ମିଶିକି ଗୋଟେ ଗ୍ରୁପ୍ କଲୁ, ଯେଉଁଥିରେ କି ଆମର ଯେତେବେଳେ ବିଭିନ୍ନ ପର୍ବପର୍ବାଣି ରୁହେ ତ ଆମେ କ'ଣ କରୁ, କୋଲାବ୍ରେସନ୍ସ କରୁ। ମାନେ ତା ଥ୍ରୁରେ ଭାବନ୍ତୁ ଗୋଟେ ରଜ ମହୋତ୍ସବ ହେଲା, ତ ଆମେ ବିଭିନ୍ନ ପ୍ରକାରର ପିଠା ଦେଖାଇ ପାରୁ, ଆଉ ତା'ର ପଛରେ ଯେତେ ସବୁ ରିସର୍ଚ୍ଚ ରହିଛି, ଏ ପିଠାଟା କେଉଁଠୁ ଆସିଲା, କାହିଁକି ଏ ପିଠାର ନାଁଟା ଏହା ରଖାହେଲା, ସେ ସବୁ ଆମେ ଛାଡ଼ୁ। ତା'ପରେ ଏବେ ଧୀରେ ଭାବିଲୁ କି ଆମେ ବ୍ଲଗର୍ସ ମାନେ ମିଶିକି ଗୋଟେ ଅର୍ଗାନାଇଜେସନ୍ କରିବୁ, ଯାହା ନାଁ ଓଡ଼ିଶା ଆଭା। ଆମର ମେନ୍ କନସେପ୍ଟ ହିଁ ରହିବ କି ଆମ ଓଡ଼ିଶାରେ କେବଳ ଛେନାପୋଡ଼ା କି ମଣ୍ଡପୀଠକୁ ଲୋକମାନେ ମନେ ନ ରଖନ୍ତୁ, ଆମର ଆହୁରି ବହୁତ ରିଚ୍ ଡେଲିକେସିଜ୍ ଅଛି, ବହୁତ ଲଷ୍ଟ ରେସିପିଜ୍ ଅଛି, ଯେଉଁଟା ଧୀରେ ଧୀରେ ଆମେ ଭୁଲି ଯାଉଛୁ, ବଟ୍ ସେଇଟାକୁ ଆମେ ଆଗକୁ ଆଣିବୁ। ଆଣ୍ଡ ଆମ ଫ୍ୟୁଚର୍ ଜେନେରେସନ୍ସ ହୁଅନ୍ତୁ କିମ୍ବା ନନ୍ ଓଡ଼ିଆ ଲୋକ ହୁଅନ୍ତୁ, ସେମାନେ ବି ଜାଣନ୍ତୁ କି ଆମର ବହୁତ କିଛି ଅଛି ଯେଉଁଟାକି ସେମାନଙ୍କୁ ବହୁତ ଭଲ ଲାଗିବ। ଦହିବରା ଆଳୁଦମ ଖାଇଛନ୍ତି କିନ୍ତୁ ପତ୍ରପୋଡ଼ା ତ ଖାଇନାହାନ୍ତି, କିଏ ପଖାଳ କଂସା ଦେଖିଛି କିନ୍ତୁ ହୁଏତ ସିଏ ଆମର ଅଲଗା ପିଠାପଣା ଦେଖିନି। ତ ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ରେସିପିଜ୍ ଯାକ ଧୀରେ ଧୀରେ ଲଷ୍ଟ ହୋଇଯାଉଛି ତାକୁ ଆମେ ଆଗକୁ ଆଣିବୁ, ଆଉ ଉତ୍କଳ ଦିବସ ଯେହେତୁ ଆଗକୁ ରହିଛି ତ ଆମର ଏଇଟା ଗୋଟେ ଆମ ତରଫରୁ ଛୋଟ କଣ୍ଟ୍ରିବ୍ୟୁସନ୍ ଆମ ଉତ୍କଳ ପାଇଁ।